ଅଫିସର କରିବ, ଅଫିସର କହିବ ନେତା କରିବ, କେହି ମୋ କଥା ବୁଝିବା ଭର ନାହିଁ। ମୁଁ ଗଛ ମୂଳ ନିରାଶ ଅବସ୍ଥାରେ ଇଏ ହେଉଛି ଇଏ ସିଏ। ଭାଇ ଏଇଠି ଆଜି କଲେକ୍ଟରଙ୍କ ଶିବିର ଜନଶୁଣାଣି ଶିବିର ହେଲା, କଲେକ୍ଟର ଆସିଥିଲେ ଆଉ ଅନ୍ୟାନ୍ୟ ଅଧିକାରୀମାନେ ଆସିଥିଲେ, କ'ଣ ଏଇ ଯେଉଁ ଶିବିରରେ ଲୋକଙ୍କ କଥା ସମାଧାନ ହେଉଛି ନା ଏକ ପ୍ରହସନ, କ'ଣ କହିବେ? ଏଇଟା ହେଉଛି ଆପଣଙ୍କର ବାସ୍ତବରେ ଏଇଟା ଗୋଟେ ପ୍ରହସନ ଚାଲିଛି, ପ୍ରଶାସନ ଆଉ ଶାସନ ଭିତରେ ମିଳିତ ନେଗୋସିଏସନ ହେଉଛି, ଗୋଟେ ପ୍ରହସନରେ ଏଇଟା ପରିଣତ ହେଉଛି। ଆସିବା ଜନଶୁଣାଣି ଡେଟ୍ କରିବା, ଲୋକ କିଛି ଆସିବେ, ଲେଖିକି କାଗଜ କିଛି ଦେଇଯିବେ, କାହାରି କିଛି କୌଣସି ଗୋଟେ ସମସ୍ୟା ସର୍ଟ ଆଉଟ୍ ହେଇନି, ଆଗାମୀ ଦିନରେ ବି ହେବନି, ଏଇଟା ପ୍ରହସନରେ ପରିଣତ ହେଉଛି। ସାଧାରଣ ଲୋକ ଆହୁରି ନିଷ୍ପେଷିତ ବେଶୀ ହେଉଛନ୍ତି, ଗାଡ଼ି ଘୋଡ଼ା କରିକି ଆସୁଛନ୍ତି, ଖର୍ଚ୍ଚାନ୍ତ ହେଇ ଯାଉଛନ୍ତି, ଯେଉଁ ଅଭିଯୋଗ ଯେଉଁ ଜିଲ୍ଲାପାଳଙ୍କ ପାଖରେ ଦେଇକି ସେ ଭାବିବ ମୋର କିଛି ଉପକାର ହେବ, ମୋର କିଛି ଦୁଃଖ ଲାଘବ ହେବ, କିମ୍ବା ମୋର କିଛି ସରକାରୀ ଜିନିଷ ମୁଁ ପାଇପାରୁନି ପାଇବି, ମୋର ଏଇ ସମସ୍ୟା ଅଛି। କୌଣସି ସମସ୍ୟା ଏଠି ତୁଟୁନାହିଁ, ବରଂ ବେଶୀ ସମସ୍ୟା କ୍ଲେମ୍ଜି ଆଡ଼ିକି ଯାଉଛି, ବଢ଼ୁଛି। ଏଇଟା ହେଉଛି ସରକାରଙ୍କର ପ୍ରହସନ। ଏଇଟା ଆମ ସହିତ ଆଉ ଜଣେ ଅଛନ୍ତି ଯିଏ ବହୁତ ଦିନ ଧରି ଘର ଖଣ୍ଡିଏ ନାହିଁ, ଘର ପାଇବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ଥର ବହୁତ ଥର ଜନଶୁଣାଣି ଶିବିରରେ ଆସିଲେଣି, ତାଙ୍କର କିଛି ଲାଭ ହେଉନି, କ'ଣ କହିବେ ଭାଇ? କ'ଣ ହେଇଛି ଆପଣ ଘର ଖଣ୍ଡେ? 5 ବର୍ଷ ହେଲା ସାର୍ ଘର ଖଣ୍ଡେ ମିଳିବା ପାଇଁ ଏପର୍ଯ୍ୟନ୍ତ ଘର ଖଣ୍ଡେ ଦେଇପାରୁନାହାନ୍ତି, ତଥାପି ସାର୍ କଲେକ୍ଟର ସାର୍ଙ୍କ ସାଙ୍ଗେ କଥା ହେନି, କହିଲେ ତମେ ବ୍ୟସ୍ତ ହୁଅ ନା, କାଗଜ ଆଣ କାଗଜ। କଲେକ୍ଟର ସାର୍ଙ୍କ ସାଙ୍ଗେ କେତେ ଥର କଥା ହେଲେଣି? 2 ଥର ସାର୍ କଥା ହେନି, ସେ ଅଫିସର କଥା ନାହିଁ, ପୁଣି ସାର୍ ଏଠି ଆସିକି ଗାଡ଼ିର କଥା ନାହିଁ, କହିଲେ କାଗଜ ଆଣ, କାଗଜ ସାର୍ ଦେବା ବେଳକୁ ଲେଟ୍ କରିଦେଲେ, କାଗଜ ଆଣୁ ସାର୍ ପଳେଇଗଲେ, କିସ କରିବା ଆମେ? ଆଉ ଜଣେ ମାଉସୀ ଅଛନ୍ତି, ମାଉସୀ କ'ଣ ହେଇଛି ଆପଣଙ୍କର? ମୁଁ ଗଛ ମୂଳରେ ଏଇ ଅବସ୍ଥାରେ ପଡ଼ିଛି, ମୁଁ ସବୁବେଳେ ଆସୁଛି, ସେ ନେତା କହିବ ଅଫିସର କରିବ, ଅଫିସର କହିବ ନେତା କରିବ, କେହି ମୋ କଥା ବୁଝିବା ଭର ନାହିଁ। ମୁଁ ଗଛ ମୂଳ ନିରାଶ ଅବସ୍ଥାରେ ଇଏ ହେଉଛି, ଇଏ ସିଏ କହୁଛି, ନେତା ଅଫିସର କତି ପଠାଉଛି, ଅଫିସର ନେତା କତି ପଠାଉଛି, ମୁଁ ସବୁଦିନ ଆଉଛି ଏଠିକି ନା। ମାଉସୀ କହୁଥିଲେ, ଆ ପୂର୍ବରୁ ଜଣେ ଭାଇ ବି କହୁଥିଲେ, ଇଏ ଯେଉଁ ଜନଶୁଣାଣି ଶିବିର କେଉଁଭଳି ଭାବରେ ଏକ ପ୍ରହସନ ପାଲଟିଛି, ଆଉ ଏଠି ଯେଉଁମାନେ ଆସୁଛନ୍ତି ଲୋକମାନେ ଅଧିକ ଖର୍ଚ୍ଚାନ୍ତି, ଆ ପୂର୍ବରୁ ଜଣେ ଭାଇ କହୁଥିଲେ ଅଧିକ ଖର୍ଚ୍ଚାନ୍ତି ହେଉଛନ୍ତି କିନ୍ତୁ କିଛି ଲାଭ ହେଉନି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସିଏ ବି ତାଙ୍କର ବି ସେମିତି ଠିକ୍ ଅଭିଯୋଗ ଯେ ବାରମ୍ବାର ଆମେ ଜନଶୁଣାଣି ଶିବିର ଆସୁଛୁ କିନ୍ତୁ ଏ ଶିବିର କିଛି କାମରେ ଲାଗୁନି। ଭାଇ କ'ଣ କହିବେ, ଜନଶୁଣାଣି ଶିବିର ଆକ୍ଚୁଆଲି ଆପଣଙ୍କ କାମରେ ଲାଗୁଛି? ଆଜ୍ଞା, ଆମେ ଉପଲବ୍ଧି କରୁଛୁ କାହିଁ କାର୍ଯ୍ୟକାରୀ ହେଉନାହିଁ, ବରଂ ଯେମିତି କୃଷକ ଭାଇମାନେ ଗୋଟେ ବିଷ ପ୍ରୟୋଗ ପରେ ପୁଣି ସେଇ ବିଷକୁ ପକାଇଲା ବେଳକୁ ଆଉ କାମ କରେନି, ପୋକ ହେଉଛି ମାନେ ଇଏ ଆହୁରି ମାନେ ଅଧିକ ଲାଗନ୍ତି। ସେଇଭଳି ଆମେ ଯେଉଁ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣୁଛୁ, ସେ ଅଭିଯୋଗ ପରେ ବରଂ ଆହୁରି କିଛି ଅଧିକା ସେମାନେ କରୁଛନ୍ତି କିନ୍ତୁ ଠିକ୍ କାର୍ଯ୍ୟ ହେଉନାହିଁ। ସପୋଜ୍ ମୁଁ ଉଦାହରଣ ଦେବି ଯେ ମୁଁ ନିଜେ ଗତ 26/12 ଗୋଟେ ଜନଶୁଣାଣି ଶିବିରରେ ଅଭିଯୋଗ କରିଥିଲି, ଆମ ଅଣ୍ଡ୍ରେଇ ହାଇସ୍କୁଲ ସହିତ UP ସ୍କୁଲ ମର୍ଜର ହେଲା। ମର୍ଜର ହେଲା ପରେ UP ସ୍କୁଲର ଭିତ୍ତିଭୂମି ସବୁ ଠିକ୍ ଥିଲା, 5ଟି ଶ୍ରେଣୀ, 5ଟି ଗୃହ, ପାଇଖାନା ବା ପାଚେରୀ ସବୁ ଠିକ୍ ଥିଲା, କିନ୍ତୁ ତାକୁ ଆଣି ଅଣ୍ଡ୍ରେଇ ହାଇସ୍କୁଲରେ ମିଶ୍ରଣ କରାଗଲା, ଯେଉଁଟାକି ଆମର 5ଟି ଶ୍ରେଣୀର ଛୁଆ ବର୍ତ୍ତମାନ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି, ଏବଂ ସେହି ସ୍କୁଲରେ ସ୍ୱାମୀ ସ୍ତ୍ରୀ 2 ଜଣ ଶିକ୍ଷକ ଥାଇ ପାଠ ପଢ଼ାଉନାହାନ୍ତି, ତାଙ୍କର ଛୋଟ ପିଲାଙ୍କୁ ଆଣିକି ସ୍କୁଲରେ ଖେଳାଉଛନ୍ତି। ଏ ବିଷୟରେ ମଧ୍ୟ ମୁଁ ଗତ ଜନଶୁଣାଣି ଶିବିରରେ ଅଭିଯୋଗ କରିଥିଲି, ଆଉ ପୂର୍ବ ପୁରୁଣା ଗୃହ ଥିବା ଯେଉଁଟାକି 2ଟା ରୁମ୍ରେ କ୍ଲାସ୍। ଭାଇ ଏ ଯେଉଁ ଜନଶୁଣାଣି ଶିବିର ହେଉଛି, କଲେକ୍ଟର ଆସୁଛନ୍ତି, ବିଭିନ୍ନ ଅଧିକାରୀ ଆସୁଛନ୍ତି, ସେମାନେ ଆକ୍ଚୁଆଲି ସାଧାରଣ ଲୋକଙ୍କ ସମସ୍ୟା ଦୂର କରୁଛନ୍ତି ନା ସାଧାରଣ ଲୋକଙ୍କୁ ଆହୁରି ଅଡ଼ୁଆରେ ପକାଉଛନ୍ତି, ଏଇ ଯେଉଁ ଯିବା ଆସିବା ଖର୍ଚ୍ଚାନ୍ତି କରୁଛନ୍ତି? ଆଜ୍ଞା, ମୁଁ ତ ନିଜେ ଗୋଟେ ଲୋକ କହୁଛି, 2 ଥର ଅଭିଯୋଗ କରିଛି, ଆଉ ଗୋଟେ ସରକାରୀ ଜମିକି ଜଣେ ସରକାରୀ କର୍ମଚାରୀ ତା ନିଜ ପୁଅଙ୍କ ନାମରେ ଖତିଆନ କରିନେଇଛି 2018 ଚକବନ୍ଦୀରେ। ସେ ବିଷୟରେ ଆମେ 9/9/22 ଗୋଟେ ଅଭିଯୋଗ କରିଥିଲୁ, 26/12/22 ଗୋଟେ ଅଭିଯୋଗ କରିଥିଲୁ, ଆଜି ମଧ୍ୟ ସେଇ ଅଭିଯୋଗ କଲୁ, କାହିଁ ଏପର୍ଯ୍ୟନ୍ତ କିଛି ଫଳପ୍ରଦ ହେଇନାହିଁ। ଏ କଥା କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଯେ ଏ ଶିବିର ଏକ ଫାର୍ସ ପାଲଟିଛି, ଏ ଶିବିର ଏକ ସରକାରୀ ଅଧିକାରୀଙ୍କର ଏମ୍ୟୁଜମେଣ୍ଟର କଥା ପାଲଟିଛି। ମାସର 4 ଥର, ସପ୍ତାହର ଥରେ ଗୋଟେ ବ୍ଲକକୁ ଯାଅ, ବୁଲ, କିଛି ଲୋକଙ୍କୁ ଦେଖ, ତାଙ୍କ ପାଖରୁ କିଛି କାଗଜ ଆଣ, ଆଉ ସେଠି ଖାଇବା ପିଇବା ହେଉ, କିଛି ଅଫିସର ଖାଆନ୍ତୁ, କିଛି ଖର୍ଚ୍ଚ ହେଉ, କିଛି ଖର୍ଚ୍ଚ ନ ହେଇ କାଗଜରେ ଖର୍ଚ୍ଚର ଲେଖାଯାଉ, ଏଇଭଳି ଏକ ଫାର୍ସ ପାଲଟିଛି। ଏଠି କିଛି କାମ ହୁଏନି ସାଧାରଣ ଲୋକଙ୍କର, ବରଂ ସାଧାରଣ ଲୋକ ହଇରାଣ ହୁଅନ୍ତି, ଆଉ ସାଧାରଣ ଲୋକ ଯେଉଁ ଯିବା ଆସିବା ଖର୍ଚ୍ଚ ହୁଏ ସେ ଖର୍ଚ୍ଚ ଭରନ୍ତି, ଆଉ ନିଜକୁ ନିଜେ କଷ୍ଟ ସହନ୍ତି। ଏ କଥା ସ୍ପଷ୍ଟ ହୋଇଛି। ଯଦି ଏହାକୁ ବାସ୍ତବରେ ସାଧାରଣ ଲୋକଙ୍କ ପାଇଁ ଏ ଜନଶୁଣାଣି ଶିବିର ହେଉଛି, ତାହେଲେ ଜିଲ୍ଲାପାଳ
एथिप्रति दृष्टि दिंतु एवं सर्वनिम्न जदि 60-70 भाग लोकंर समस्या समाधान हो जाए ताहले ये शिविर मूल्य नहले शिविर अमूलक ए शिविर मूल्य नहीं ए शिविर केवल एक फार्स एक लोक बारंबार कहे।